ହସ ଓ ଖେଳ ପ୍ରଥମ ଶ୍ରେଣୀ ପାଠ 1 ଦେଖ କୁହ ହେଲା। ହାତୀ ଉପରେ ବସିକି ସବୁ ପିଲାମାନେ ଯାଉଛନ୍ତି ମେଳଣ। ମୟୂର ଅଛି, ବାଘଟି ଅଛି ନୁହେଁ, ଜେବ୍ରା, ମାଙ୍କଡ଼, ମୂଷାଟା, ଏଇଠି ମୂଷା। ଏପଟେ ପାହାଡ଼ ଜଙ୍ଗଲ ହେଇଛି, ଗଛ, ପକ୍ଷୀମାନେ ଉଡ଼ିକି ଯାଉଛନ୍ତି, କଳା ବଉଦ। ତାପରେ ଏଇଠି କଇଁଚ, ବଗ, ଗୁଣ୍ଡୁଚି ମୂଷା, ପିମ୍ପୁଡ଼ି, ମାଛ ପାଣି ଭିତରେ। ଏପଟେ ହରିଣ, ଘୋଡ଼ା, ଏ ଗଧ, ଏଇଟା ଘୋଡ଼ା ନୁହଁ, ବାଘ, ଭାଲୁ, ବତକ ହେଲା, ସାପ, କୁମ୍ଭୀର, ବେଙ୍ଗ ହେଲା। ସେତିକି ପାଠ 2 ଆଉ ପାଠ 1 ଏଇଟା ସରିଲା ଆଉ।